당으로 1만 원 주고. ନାଇଁ ସେ ତ ଅଭିଯୋଗ ଅଛି, କେତେକ ଲୋକ ପାଇଖାନା କରିନାହାନ୍ତି ବୋଲି, ତାରି ଉପରେ ଭିଜିଲାନ୍ସ ଇନ୍ସପେକ୍ଟର ତାଙ୍କର ଅନ୍ୟ ସହଯୋଗୀ ଆସିକିରି ଇନକ୍ୱାରି କରୁଛନ୍ତି, ତାଙ୍କ ରିପୋର୍ଟ ଦେଲେ ଜଣାପଡ଼ିବ ସେମାନେ କ'ଣ ଜାଣିଛନ୍ତି। ମୁଁ ତ ଜଷ୍ଟ ତାଙ୍କୁ ଘର ଦେଖାଉଥିଲି ଏବଂ ଇନକ୍ୱାରି ରିପୋର୍ଟଟା ସିଏ ଲେଖୁଛନ୍ତି, ତେଣୁ ସିଏ ଯାହା ଇନକ୍ୱାରି ରିପୋର୍ଟ ଦେବେ ତାହା ହିଁ ଜଣାପଡ଼ିବ।